ଆରେ ତମେ ବଞ୍ଚିବାକୁ ଚାହୁଁଛ? ଆଜ୍ଞା ମୁଁ ବଞ୍ଚିବାକୁ ଚାହୁଁଛି। ଆଜି ଠୁ ଭୁଲ କାମ କରିଛି, କାଲି ଠୁ ସବୁ ଠିକ କାମ କରିବି। ହେଲମେଟ ନେଇକି ଆସିବୁ। ଜାତୀୟ ସଡକ ସୁରକ୍ଷା ସପ୍ତାହ January 11-17 ପର୍ଯ୍ୟନ୍ତ ଚାଲିଥିଲା। ଆଜି ଏହାର ଅନ୍ତିମ ଦିବସ। ଉକ୍ତ ଦିବସ ଅବସରରେ ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଜମ ଏବଂ ଚିତ୍ରଗୁପ୍ତ ଦୁଇ ଜଣ ଆମର ବନ୍ଧୁକୁ ଆମେ ରଙ୍ଗୀନ ଭାବରେ ଚିତ୍ରିତ କରିଛୁ। ରାସ୍ତାରେ ଯାଉଥିବା ବନ୍ଧୁମାନେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରୁଛୁ, ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ଜମ ସେମାନଙ୍କୁ ସଚେତନ କରାଉଛନ୍ତି। ହେଲମେଟ୍ ପିନ୍ଧନ୍ତୁ, ସିଲ୍ ବେଲ୍ଟ ବାନ୍ଧନ୍ତୁ, ଯେଉଁମାନେ ସିଲ୍ ବେଲ୍ଟ ବାନ୍ଧିନାହାନ୍ତି ତାଙ୍କୁ ଆମେ ସତର୍କ କରାଉଛୁ। ଏହା ହେଉଛି ଆମର ଏକ ପ୍ରୟାସ ଯେ ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ମୁଁ ଯମରାଜ ଆଉ ଏ ମର୍ତ୍ତ୍ୟ ମଣ୍ଡଳକୁ ଆଜି ଆସିଛି, ଖାସ୍ ଏଇଥିପାଇଁ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାହିଁଛି। ଲୋକମାନେ ସଡ଼କ ସୁରକ୍ଷା ନିୟମ ନ ମାନି ଏବଂ ସେ ଭାବୁଛନ୍ତି ଯେ ସେମାନେ ଗଭର୍ଣ୍ଣମେଣ୍ଟକୁ ଠକୁଛନ୍ତି, ଯେଉଁଥିପାଇଁ ନା ହେଲମେଟ୍ ପିନ୍ଧୁଛନ୍ତି, ନା ସିଟ୍ ବେଲ୍ଟ ଲଗାଉଛନ୍ତି, ମୋବାଇଲ୍ ବ୍ୟବହାର କରି ଯାତାୟତ କରୁଛନ୍ତି, ଏବଂ ବୟସ ଥାଉ ଥାଉ ପ୍ରାଣ ହରେଇ ଦୁର୍ଘଟଣା ଜନିତ ମୃତ୍ୟୁ ଘଟି ଜମପୁରକୁ ଯାଉଛନ୍ତି। ସେ ଭାବୁଛନ୍ତି ଯେ ଆମେ ସରକାରଙ୍କୁ ଠକିଦେଲୁ, ପ୍ରଶାସନକୁ ଠକିଦେଲୁ, କିନ୍ତୁ ସେ ଜାଣିନାହାନ୍ତି, ସେ ନିଜେ ନିଜକୁ ଠକୁଛନ୍ତି। ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ନିୟମକୁ ନ ମାନୁଛନ୍ତି ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟୁଛି ଏବଂ ସେମାନେ ଜମପୁରକୁ ଯାଉଛନ୍ତି। ଆଜି ଆମେ ଆସି ମୁଁ କେବଳ ଅବତରିତ ହୋଇଛି ଏଇଥିପାଇଁ ତାଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସଡ଼କ ସୁରକ୍ଷାର ନିୟମ ମାନନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟ ଜୀବନକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରର ସମସ୍ତ ଆବଶ୍ୟକତାକୁ ମନେ ରଖି ସମସ୍ତ ସଡ଼କ ସୁରକ୍ଷା ନିୟମ ମାନନ୍ତୁ। ଗ୍ରାମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ସେଥିପାଇଁ ଯେଉଁ ଆୟୋଜକ କମିଟି ଏକ ପବ୍ଲିକ ୱେଲଫେୟାର ସୋସାଇଟି ଚୌଦ୍ୱାର ଏହାକୁ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏକ ମହା ଏବଂ ମହତ କାର୍ଯ୍ୟ ଆପଣମାନେ ହାତକୁ ନେଇଛନ୍ତି ଏବଂ ସକାଳ ପାଖରୁ ଏହାର ପ୍ରୟାସ ଜାରି ରଖିଛନ୍ତି, ଏବଂ ବିଭିନ୍ନ ସଂଗଠନର ଲୋକ ଆପଣଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହୋଇଛନ୍ତି। ଲୋକଙ୍କ ପାଇଁ ଏକ ସାମାଜିକ ବାର୍ତ୍ତା ଏବଂ ସୁରକ୍ଷାର ବାର୍ତ୍ତା ଆପଣମାନେ ପ୍ରଦାନ କରୁଛନ୍ତି। ଦେଖ ଟିକେ ଚିତ୍ରଗୁପ୍ତ, ଦେଖ ଦେଖ ପୁଅଙ୍କର ଅନେକ ଦିନ ଅଛି, ସିଟ୍ ବେଲ୍ଟ ଯେହେତୁ ପିନ୍ଧିଛନ୍ତି, ନିୟମ ମାନି ଗାଡି ଚଲାଉଛନ୍ତି, ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଭାଇଙ୍କ ଭଳି ସମସ୍ତେ ସଡକ ସୁରକ୍ଷା ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ଲୋକଙ୍କ ପାଇଁ ସୁରକ୍ଷାର ବାଟ ତିଆରି କରନ୍ତୁ।